ଜନପଦ ସଙ୍କୁଳ ଅବସ୍ଥାରେ ମହାବିଦ୍ୟାଳୟ ଭଗ୍ନ କୋଠାରେ ପାଠ ପଢୁଛନ୍ତି ଶହ ଶହ ଛାତ୍ରୀ। ଏ ଚିତ୍ର ହେଉଛି ଗୁଡପୁର ସହରର ଏକମାତ୍ର ମହିଳା ମହାବିଦ୍ୟାଳୟର। ଥରେ ଦେଖନ୍ତୁ ଏହି ବିଲ୍ଡିଂକୁ, ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରିଛି। ଅବସ୍ଥା ଏମିତି, କେତେବେଳେ କୋଠା ଭୁଶୁଡ଼ି ପଡ଼ିବ। ତଥାପି ନୀରବ କଲେଜ କର୍ତ୍ତୃପକ୍ଷ, ଅନ୍ୟ ଶ୍ରେଣୀ ଗୃହ ନଥିବାରୁ ନିଜ ଜୀବନକୁ ବାଜିରେ ଲଗାଇ ଏଠାରେ ପାଠ ପଢୁଛନ୍ତି ଛାତ୍ରୀ। ଆମ କଲେଜରେ ଟଏଲେଟ୍ ନାହିଁ, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ଆମର ସାଇକେଲ ଷ୍ଟାଣ୍ଡ ଯେଉଁଠି ଆମେ ସାଇକେଲ ଗୁଡ଼ାକ ରଖୁଛୁ ସେଠାରେ ଓଇ ଧରିଛି, ଯଦ୍ୱାରା ଆମେ ସାଇକେଲ ରଖିବାରେ ମଧ୍ୟ ଅସୁବିଧା ହେଉଛି। ଶ୍ରେଣୀଗୃହର ଅବସ୍ଥା ତ ଆପଣମାନେ ଦେଖିଲେ, ବର୍ଷା ହେଲେ ପାଣି ଗଳୁଛି, ଆମେ ବସିବାର ବହୁତ ଅସୁବିଧା ହେଉଛି, ଯଦ୍ୱାରା ଆମ ବର୍ଷା ହେଲେ ଆମ ଶ୍ରେଣୀଗୃହରେ କ୍ଲାସ୍ ଠିକ୍ ଭାବରେ ହୋଇପାରୁନାହିଁ। ସବ୍ ଡିଭିଜନ୍ରେ ଏ ଗୋଟେ ହିଁ ମହିଳା ମହାବିଦ୍ୟାଳୟ, କିନ୍ତୁ ସରକାରଙ୍କର ଯେହେତୁ ଏ ମହାବିଦ୍ୟାଳୟ ପ୍ରତି କୌଣସି ମାନେ ଦୃଷ୍ଟି ନାହିଁ, କଲେଜଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି। ସେଥିପାଇଁ ଆମର ସମସ୍ତଙ୍କର ଅନୁରୋଧ ରହିବ ସରକାରଙ୍କ ପାଖରେ, ଯେ ସରକାର ଯେପରି ତୁରନ୍ତ ଏହାର ପ୍ରପର୍ ଷ୍ଟେପ୍ସ ନେଇକି ଆଉ ସେ କଲେଜକୁ ପୁଣି ଗୁଣପୁରର ଗୋଟେ ନିଜ ଇଏରେ ରହିଲା ଭଳିଆ ସରକାର ଯଦି ଚେଷ୍ଟା କରିଥାନ୍ତେ। 1994 ମସିହାରେ ଗୁଣପୁର ସହରରେ ମହିଳା ମହାବିଦ୍ୟାଳୟର ଆବଶ୍ୟକତାକୁ ଅନୁଭବ କରି କିଛି ବଦାନ୍ୟ ବ୍ୟକ୍ତିଙ୍କ ପ୍ରୟାସରେ ମହିଳା ମହାବିଦ୍ୟାଳୟ ଗଢ଼ି ଉଠିଥିଲା। ସ୍ୱର୍ଗତ ଜି ଥାୟାରାମାଙ୍କ ସ୍ମୃତିରେ ମହାବିଦ୍ୟାଳୟଟି କରାଯାଇଥିଲା। ଏବେ ଏଠାରେ ଯୁକ୍ତ 2 ଓ ଯୁକ୍ତ 3 ପାଠ ପଢ଼ା ଯାଉଛି। ମାତ୍ର ଆଶ୍ଚର୍ଯ୍ୟର କଥା, ସରକାରଙ୍କ ନିର୍ଦ୍ଦେଶ ପରେ ମହାବିଦ୍ୟାଳୟମାନଙ୍କରେ ବିଧାୟକ ଓ ଉପଜିଲ୍ଲାପାଳ ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ କୌଣସି ଅଧିକାରୀ ମହାବିଦ୍ୟାଳୟର ଭିତ୍ତିଭୂମି ଅନୁଧ୍ୟାନ କରିବାକୁ ଆସିନାହାନ୍ତି। ଏଠି ଝିଅ ପିଲାମାନେ ବୋଲି ଆମେ ଟିକେ ନିଜକୁ ସେଫ୍ କରିବା ପାଇଁ ଆମେ ଏଠି ପଢୁଛୁ, କିନ୍ତୁ ଏଇଠାରେ ଯୋଉ ରୁମ୍ ଗୁଡାକ ଅଛି କେତେବେଳେ ଭାଙ୍ଗି ପଡ଼ିଯିବ ଆମେ କେତେବେଳେ ଭାଙ୍ଗି ପଡ଼ିଯିବ ଆମେ ସେ ଭୟରେ ହିଁ ରହୁଛୁ। ସରକାରଙ୍କୁ ଅନୁରୋଧ କରାଯାଉଛି କି ଆମକୁ ପଢିବା ପାଇଁ ଆଉ 2 ରୁମ୍ ଆଉ ଭଲ ରହିବା ରୁମ୍ ଭଲ ଦରକାର। ଭିତରେ ପାଖାପାଖି 500 ଛାତ୍ରୀ ଅଛନ୍ତି, ଆଉ ରୁମ୍ ସେମାନଙ୍କ ପାଇଁ କ୍ଲାସ୍ ରୁମ୍ ପାଇଁ ଅଛି 4, ସେଇଥିରେ ଆମେ ଆଡ଼ଜଷ୍ଟ କରି ସିଫ୍ଟ ସିଷ୍ଟମ୍ରେ ପାଠ ପଢ଼ାଉଛୁ। ଭାଙ୍ଗି ଯାଇଛି, କେତେବେଳେ ଅସୁବିଧାର ସମ୍ମୁଖୀନ, ହଁ ସେଇଗୁଡ଼ା ସବୁ ଜଣେଇବୁ ଆମର ପ୍ରେସିଡେଣ୍ଟ। ତାପରେ ଖାଲି କୋଠା କାହିଁକି, ମହାବିଦ୍ୟାଳୟରେ ଆବଶ୍ୟକ ଖେଳ ପଡ଼ିଆ, ଶିକ୍ଷାର୍ଥୀମାନଙ୍କ ନିମନ୍ତେ କମନ୍ ରୁମ୍, ସାଇକେଲ ଷ୍ଟାଣ୍ଡ, ଲାଇବ୍ରେରୀ କକ୍ଷ, କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ 7 ସପନ ପାଲଟିଛି। ଗୋଟେପଟେ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରୁଥିବା ସରକାର ମହିଳା ମହାବିଦ୍ୟାଳୟ ପ୍ରତି ଆଖି ବୁଝିଦେବା ନିହାତି ନିନ୍ଦନୀୟ ଘଟଣା। ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ବିଧାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଫୋନ୍ ମାଧ୍ୟମରେ ଯାହା ବି ସମସ୍ୟା ମହିଳା ମହାବିଦ୍ୟାଳୟରେ ଅଛି ତୁରନ୍ତ ତାକୁ ଦୂରୀକରଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଧାୟକଙ୍କର ଏହି ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଆଗାମୀ ଦିନରେ ସମୟ ହିଁ କହିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।